ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି। ଜଳ ପରିମଳ ବିଭାଗ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ବୈଷୟିକ ତତ୍ତ୍ୱାବଧାନରେ ନିର୍ମାଣ ହେଉଛି ପାଇଖାନା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ଦେଇଛି ବିଭାଗ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଯାଞ୍ଚ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ, ଜିଓଟ୍ୟାଗ୍ କରୁଛନ୍ତି ପଞ୍ଚାୟତ ରୋଜଗାର ସେବକ ଆଉ ଉଠାଯାଉଛି ଫଟୋ। ହେଲେ ଏତେ ପ୍ରକ୍ରିୟା ସତ୍ତ୍ୱେ ମଧ୍ୟ ହେଉଛି ଅନିୟମିତତା, ତେବେ ବାସ୍ତବରେ ହେଉଥିବା ଦୁର୍ନୀତିକୁ ରୋକିବାରେ ବିଫଳ ହେଉଛି ବିଭାଗ ନା ନିର୍ମାଣ ଦାୟିତ୍ୱରେ ଥିବା ଗୋଷ୍ଠୀ, ଅନୁଷ୍ଠାନ କିମ୍ବା ଠିକାଦାରଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ପାଇବା ଲୋଭରେ ନୀରବ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ସେହିପରି ଗାଁଗୁଡ଼ିକରେ ସବୁ ପରିବାରରେ ପାଇଖାନା ନିର୍ମାଣ ହୋଇନଥିବା ସହିତ ଅନେକଙ୍କର ନିର୍ମାଣ ଅସମ୍ପୂର୍ଣ୍ଣ ଥିଲେ ବି କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଇ ହିତାଧିକାରୀଙ୍କ ଅର୍ଥ ହଡପ କରାଯାଇ ବାହ୍ୟ ମଳମୁକ୍ତ ଗ୍ରାମ ଘୋଷଣା କରାଯାଉଛି କାହା ସ୍ୱାର୍ଥରେ ବୋଲି ଏବେ ଅଭିଯୋଗ ହେଉଛି। ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପ୍ରତି ପରିବାରକୁ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଲେଖାଏଁ ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ। ପାଇଖାନା ନିର୍ମାଣରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ପାଇଖାନାରେ ପ୍ୟାନ୍ ନାହିଁ, କବାଟ ନାହିଁ ଓ ସେଫ୍ଟି ଟାଙ୍କି ମଧ୍ୟ ନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ଗ୍ରାମ ପଞ୍ଚାୟତ ମହାନ୍ତି ପଡ଼ଶିଆ ଗ୍ରାମରେ। ଦାୟିତ୍ୱରେ ଥିବା ଜଳ ଓ ପରିମଳ ବିଭାଗର ଯନ୍ତ୍ରୀ ତିକ୍ୱାଲ ଖାନ, ଦୀପକ କୁମାର ରାଉତ ଓ କିଛି ଠିକାଦାର ମିଳିତ ସହଯୋଗରେ ଟଙ୍କା ହଡପ କରୁଥିବା ଏବେ ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ତା ସହିତ ବହୁ ହିତାଧିକାରୀ ଅଭିଯୋଗ କରିଛନ୍ତି ଯେ ପାଇଖାନା ନିର୍ମାଣ ଲାଗି ହିତାଧିକାରୀଙ୍କୁ ସରକାରୀ ସହାୟତା ଭାବେ 12,000 ଟଙ୍କା ଅନୁମୋଦନ ହୋଇଛି। ଏହି ଅର୍ଥରେ ପାଇଖାନା ଘର ଆକାର 3 ଫୁଟରେ ଓସାର 4 ଫୁଟ ଲମ୍ବ, ଉଚ୍ଚତା 6 ଫୁଟ ସହିତ 2 ସେଫ୍ଟି ଟାଙ୍କି ହେବାର ନିୟମ ରହିଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ନିରବତାର ସୁଯୋଗ ନେଇ ଠିକାଦାରମାନେ ମନ ଇଚ୍ଛା କାର୍ଯ୍ୟ କରି ହିତାଧିକାରୀଙ୍କ ଟଙ୍କାକୁ ଆତ୍ମସାତ କରିଦେଉଛନ୍ତି। ଏପରିକି ପାଇଖାନା ନିର୍ମାଣ ନ କରି ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ଟଙ୍କାକୁ ହଡପ କରିଦେଉଛନ୍ତି। ଆଉ କେଉଁଠି ସମ୍ପୂର୍ଣ୍ଣ ନିର୍ମାଣ ସରିଥିଲେ ମଧ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳୁନି। ଏପରିକି ବହୁ ପାଇଖାନାରେ କବାଟ ମଧ୍ୟ ଲାଗିନାହିଁ। ହିତାଧିକାରୀମାନେ କହିଲେ ଠିକାଦାର ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତୁମର ଯେଉଁ ସ୍ୱଚ୍ଛ ଭାରତ ଇଏରେ ଆସିଥିଲି ଯେଉଁ ପାଇଖାନାଟା, ସେ ବାବଦରେ ତୁମେ ପଇସା ପାଇଛ? ନାଇଁ, ପଇସା ପାଇନ? କେତେ ଦିନ ହେଲା ହେଇଛି ପାଇଖାନାଟା? ପାଇଖାନାଟା ଏଇଟା ଆମେ ଠିକ୍ କରି କହିପାରୁଛୁନି, ତଥାପି 7-8 ମାସ ହେଇଯିବ, ବେଶୀ ହେଇଗଲାଣି, ବର୍ଷେ ପାରିଗଲାଣି। ହଁ, ପାଇନ ପଇସା? ଯାଏ ତମେ ପଇସା ପାଇନି ବୋଲିକି ତମେ ଯାଇଥିଲ କୌଣସି ଅଫିସ ଉପସ୍ଥିତ ଅଧିକାରୀଙ୍କ ପାଖରେ କିଛି ଅଭିଯୋଗ କରିଥିଲ ଯେ ଆଜ୍ଞା ମୁଁ ପାଇଖାନାର ପଇସା ପାଇନି ବୋଲି? ନା ନା ନା, ଆପଣ ଯାଇନାହାନ୍ତି କି? ଆପଣଙ୍କ ପାଖକୁ କେହି ବି ଆସିନାହାନ୍ତି? କିଛି ପାଇଖାନାରେ କବାଟ ଲଗେଇ ଫଟୋ ଉତ୍ତୋଳନ ପରେ କବାଟ ଖୋଲି ନେଇଥିବା ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପକ୍ଷରେ 12,000 ଟଙ୍କାରେ କ'ଣ ଢଳେଇ ଘର ମାର୍ବଲ ପକେଇ କରିଦେବି ବୋଲି ଠିକାଦାର କହୁଥିବା ଅଭିଯୋଗ କରିଛନ୍ତି କିଛି ହିତାଧିକାରୀ। ମୁଁ ଆପଣଙ୍କ ନାଁଟା? ତ ଏଇ ଯେଉଁ ପାଇଖାନାଟା ହେଇଛି, ତ ଏଇ ପାଇଖାନାରୁ ଆପଣ ପଇସା ପାଇଛନ୍ତି? ଆଚ୍ଛା, ତ ଆପଣ ପାଇଖାନାରେ ମୁଁ ଦେଖୁଛି ଆପଣଙ୍କୁ ତ ପେନ୍ ବସିନି, ମୋର କେମିତି ପାଇଖାନା କରିଛନ୍ତି? କିଛି ବସିନି ପରା। ହଁ ଯେ ବସିନି ଯେ, ମୋ କହିବା କଥା ଆପଣ ବସିନି, ଆପଣ ତାହେଲେ ୟୁଜ୍ କରିବେ କେମିତି? କଣ୍ଟ୍ରାକ୍ଟର କହିଲା ଯେ ମୁଁ ବସେଇଦେବି, ତାର ବସଉଛି। ବର୍ଷା ଦିନରେ ଏହି ପାଇଖାନାରେ ବସିଲେ ନିଜ ଉପରେ ଜାକି ହୋଇ ଜୀବନ ମଧ୍ୟ ଚାଲିଯିବ ବୋଲି ବହୁ ହିତାଧିକାରୀ ଏବେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ବିଭାଗ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଛନ୍ତି, ଯାହା ପରୋକ୍ଷରେ ବିଭାଗ ଦୁର୍ନୀତିକୁ ସ୍ୱୀକାର କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଅନିୟମିତତା ସାମ୍ନାକୁ ଆସିବା ସହିତ ନିମ୍ନମାନର କାମ କରୁଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ତ ଏ ଯେଉଁ ପାଇଖାନା ହେଇଛି, ଏ ବାବଦ କେତେ ଦିନ ହେଇଗଲାଣି ପାଇଖାନା ହେଇଛି? ପାଇଖାନା ହେଇଗଲା 5 ମାସ ହେଲା। ତ ଆପଣ ପଇସା ପାଇଛନ୍ତି କି ନାହିଁ? ନାହିଁ, ପଇସା ପାଇନାହାନ୍ତି। ତ ଯେଉଁ ପଇସା ଏ ବାବଦରେ ଆପଣ ଜଣେଇଥିଲେ କୌଣସି ଅଧିକାରୀଙ୍କୁ ଯେ ଆଜ୍ଞା ମୁଁ ପଇସା ପାଇନି ପାଇଖାନା ବୋଲି? ନା, କାହାକୁ ତ ଜଣେଇନି, ଯେ କଣ୍ଟ୍ରାକ୍ଟର ଏଇଟା କରିଥିଲା। ତ କଣ୍ଟ୍ରାକ୍ଟର କହିଲା ଯେ ମୁଁ ପଇସା ପାଇଲିନି, ସେ କବାଟ ଫବାଟ କିଛି ଆଉ ବସେଇଲାନି, କବାଟ ଫବାଟ ବି ଲଗେଇଲାନି, ଖାଲି ଏଜବେଷ୍ଟର ବସେଇ ଦେଇଛି ପଳେଇଲି।
किए कंट्राक्टर कर मयूरभंजरु घासीराम बेहरा रिपोर्ट ओएनए खबर। We'll be right back.